ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି ଆଜି ମୁଁ ଗଛ ଲଗେଇଥିଲି, କେବେଠାରୁ ଲଗେଇଛି। ତ ସବୁଦିନ ପ୍ରତିଦିନ କଢ଼ ଫୁଟେ, ମୁଁ ନିଏ, ଫୁଲ ନିଏ। ତ ଆଜି ମାଙ୍କଡ଼ ତାକୁ ଏମିତି ସିଚୁଏସନ୍ କରିଦେଇଛି, ପୁରା ଖୁଣ୍ଟିକି ସବୁ ଖାଇ ଦେଇଛି ତାକୁ। ଏଠି ମୋ ପୋଦିନା ବି ହେଇଛି, ସେଇ ଗଛ ସେପଟେ ଥିଲା, ଏଠି ଥିଲା। ମୁଁ ତାକୁ ଟେକିକି ଆଣି ତାକୁ ଏଠି ଥୋଇ ଦେଇଛି। ତ ସେଠି ହେଇ ଫୁଲ ଫୁଟେ ଏମିତି ଭିଙ୍କୁଆରୀ ଗଛ। ଏଠି ଗୋଟେ ଛୋଟ ଭଣ୍ଡା ଗଛଟେ ଲଗେଇଛି। ତ ଏଇଠି ପୋଇ ଗଛ ଏଇଠି ଦେଖ ଲଟେଇଛି। ତ ମାଙ୍କଡ଼ ତା ପତ୍ର ବି ସବୁ ଖାଇ ଦେଇଛି। ଏଇଠି ତା ପତ୍ର ସବୁ ଖେଣ୍ଟିକି ଖାଇ ଦେଇଛି। ଯେତେ ବାଡ଼େଇଲେ ମୋତେ ବି ଓଲଟି ଗୋଡ଼ଉଛି କାମୁଡ଼ିବା ପାଇଁକା। ତ ଏଇଠି ଆମ୍ବ ହେଇଥିଲା, ଦୁଇଟା ଆମ୍ବ ହେଇଥିଲା, ତାକୁ ସୁଦ୍ଧା ମାଙ୍କଡ଼ ଖାଇଦେଲା। କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଥିଲା, ବଡ଼ ବଡ଼ ଆମ୍ବ, ତାକୁ ଖାଇଦେଲା ମାଙ୍କଡ଼। ୟାକୁ ବି ସେମିତି ସେ ଦେଖୁନ ଖେଣ୍ଟିକି ଖାଇଦିଏ। ଯଦି ଫୁଲ ଟିକେ ଫୁଟନ୍ତା ତାକୁ ଖେଣ୍ଟିକି ଖାଇଦେଉଛି। ଏଠି ସେଇ ଫୁଲ ଗଛ, ସେଇ କଳାକଣ୍ଡ ଗଛ ଦେଖନ୍ତୁ। ବର୍ଷାଟା ପୁରା ମେଘୁଆ ମେଘୁଆ ପାଗ କରିଛି। ବର୍ଷା ଉଠେଇଛି, ବର୍ଷା ବି ପକଉଥିଲା, ଟିକେ ବନ୍ଦ ହେଇଯାଇଛି। ତ କାଦ ସେଠି କ'ଣ କରୁଛ? ଛିଡ଼ା ହେଇଛ? କାହାକୁ କ'ଣ ମାରିବ ନା କ'ଣ? ଛୁରୀଟା କ'ଣ ଧରିକି ଭାବ। ଦେଖ ସେଠି ଗୋଟେ ଗାଈ ଚରୁଛି। ମୁହଁଟା ଦେଖ, ଲୁଚି ଯାଉଛ କାହିଁକି? ହଁ ମୁଁ ଦେଖେଇବି ଯେ, କିନ୍ତୁ ମୋର ବ୍ୟାକ୍ କ୍ୟାମେରା ହେଉନି ବା, ସେଥିପାଇଁ ମୁଁ ଦେଖେଇ ପାରୁନି। ତମେ ସେଥିପାଇଁ ସାମ୍ନାରେ ଦେଖନ୍ତୁ ସାଙ୍ଗମାନେ କେମିତି ବର୍ଷାଟା ଉଠେଇଛି। ସେଠି ଜହ୍ନକୁ ଦେଖ, ପୁରା ଜହ୍ନ ପୁରା ଦେଖାଯାଉଛି ସେଠି। ବାଦଲଟା ପୁରା ମସ୍ତ ଦେଖାଯାଉଛି ନା? ସୁନ୍ଦର।